ଆଜି କ'ଣ ରୋଷେଇ ହବ? ଭାଉଜ ଘରୁ ବା ମାଛ ଆଉ ଚିଙ୍ଗୁଡ଼ି ଆସିଥିଲା ବା, ହଁ ତ ନଡ଼ିଆ ରସ ପକେଇ ଟିକେ ଚିଙ୍ଗୁଡ଼ି ତରକାରୀ କରିଦିଅ। ଠିକ୍ ଅଛି। দেখা করুথিবি তোতে কেবে দবরে প্রেম মঞ্জুরি মু অপেক্ষা করিছি সতে ସବୁ ବାଟ ମୋର ଶିକୁଳି ପଡ଼ିଛି ତୋ ଘର ବାଟଟା ବୋଧେ ଖୋଲା ଅଛି କେବେ ଆସିବୁ ପାଖେ ବସିବୁ କହିବୁ ଭଲ ପାଉଛୁ ଆଖି ପଲକେ ମୁଁ ତୁ ତତେ ଭଲ ପାଏ ମୁଁ আখি পলকে মতো